ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଫରେଷ୍ଟ ସିଟି ଡିଭିଜନର ଡିଏଫଓ ଚିତ୍ତରଞ୍ଜନ ମିଶ୍ରଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଶହୀଦନଗର ଅଫିସ, ଗ୍ୟାରେଜ୍ ଛକ ସ୍ଥିତ ଘର, ନିମାପଡ଼ା ପାତ୍ରପୁରରେ ଥିବା ପୈତୃକ ଘର, କଟକ କାନପୁର ଅଞ୍ଚଳରେ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ ଚାଲିଛି। ତାଙ୍କ ନାଁରେ ପିଟିସନ ପଡ଼ିଥିଲା, ମାନେ ଅଭିଯୋଗ ହେଇଥିଲା। ଅଭିଯୋଗ ହେଲା ପରେ ତାକୁ ଆମର ଇନ୍ସପେକ୍ଟର ରାୟଗୁରୁ ତାକୁ ଛାନଭିନ କରୁଥିଲେ। ଗ୍ୟାରେଜ୍ ଛକ ପାଖରେ ଥିବା ବାସଭବନରେ ରେଡ୍ ହେଉଛି, ତାଙ୍କ ଅଫିସରେ ରେଡ୍ ହେଉଛି, ଆଉ ତାଙ୍କ ପୈତୃକ ଘର ଏବଂ ଶ୍ୱଶୁର ଘରେ ରେଡ୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଆମର ଇଏ ଇନକ୍ୱାରି ଚାଲିଛି, ଫାଇନାଲ ହେଇନି ପର୍ଯ୍ୟନ୍ତ। ଫାଇନାଲ ହେଲା ପରେ କହିବ।